ବିବାହ ଉତ୍ସବରେ ବିସ୍ଫୋରଣ, ଚାଲିଗଲା ପାଞ୍ଚ ଜଣଙ୍କର ଜୀବନ, ଫିକା ପଡ଼ିଲା ବିବାହ ଉତ୍ସବ, ହସଖୁସିର ମାହୋଲରେ ଲାଗିଗଲା ନିଆଁ, ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଘଟି ଚାଲିଯାଇଛି ପାଞ୍ଚ ଜଣଙ୍କର ଜୀବନ। ଗୁରୁବାର ଅପରାହ୍ନରେ ରାଜସ୍ଥାନର ଯୋଧପୁରରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାରେ ଦୁଇ ଜଣ ପିଲାଙ୍କ ସମେତ ଷାଠିଏ ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଯୋଧପୁରଠାରୁ ଷାଠିଏ କିଲୋମିଟର ଦୂର ଶେରଗଡ଼ର ଭୁଙ୍ଗର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ମିଳିଥିବା ସୂଚନା ଅନୁସାରେ ଗାଁରେ ତଖତ ସିଂଙ୍କ ଘରେ ବିବାହ ଉତ୍ସବର ଆୟୋଜନ ଚାଲିଥିଲା। ଘରୁ ବରର ଶୋଭାଯାତ୍ରା ବାହାରିବା ସମୟରେ ହଠାତ୍ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଘଟିଥିଲା। ସେହି ସମୟରେ ଘଟଣାସ୍ଥଳରେ ବହୁ ସଂଖ୍ୟକ ବରଯାତ୍ରୀ ବି ଉପସ୍ଥିତ ରହିଥିଲେ। ତେବେ ସେମାନଙ୍କର ଖାଦ୍ୟପେୟ ନିମନ୍ତେ ରୋଷେଇବାସ ଚାଲିଥିଲା। ପାଞ୍ଚଟି ସିଲିଣ୍ଡର ଫାଟିବାରୁ ହୁତୁ ହୁତୁ ହୋଇ ନିଆଁ ଜଳି ଉଠିଥିଲା। ତେବେ ସେଥିରେ ଖାଇ ବସିଥିବା ଅନେକ ଲୋକ ପୋଡ଼ି ଆହତ ହୋଇଛନ୍ତି। ତେବେ ଉପସ୍ଥିତ ଲୋକେ ବି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ, ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ କରିଥିଲେ। ତେବେ ଜିଲ୍ଲାପାଳ ହିମାଂଶୁ ଗୁପ୍ତା କହିଛନ୍ତି ଯେ ଷାଠିଏ ଜଣ ଆହତଙ୍କ ମଧ୍ୟରୁ ବୟାଳିଶ ଜଣଙ୍କୁ ଯୋଧପୁରସ୍ଥିତ ମହାତ୍ମା ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ବାକି ସତର ଜଣଙ୍କର ଚିକିତ୍ସା କରାଯାଇ ଛଡ଼ାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିନିଧି।